ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଟମାଟୋକୁ ଗ୍ରାଫ୍ଟିଂ କେମିତି କରାଯାଏ। ତ ମୁଁ ଏଇଟା ରୁଟ୍ ଷ୍ଟକ୍ ନେଇଯାଇଛି ଜଙ୍ଗଲୀ ବାଇଗଣର। ଆମେ ଏଥିରେ ଟମାଟୋକୁ ଆମେ ଗ୍ରାଫ୍ଟିଂ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଆପଣ ବି କ୍ଲିପ୍ ନେବେ, ତାପରେ ଜଙ୍ଗଲୀ ବାଇଗଣକୁ ମଝିରୁ କାଟିଦେବେ। କାଟି ସାରିଲା ପରେ ଟମାଟୋର ଡାଲଟିଏ ଏବେ ମୁଁ ଏହାକୁ ଟିକେ ମୁଁ ସାର୍ପ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମଝିରୁ କାଟିକି ମୁଁ ସାର୍ପ କରି ନେଉଛି। ଏମିତି କାଟିଦେବେ, ତାପରେ ଏମିତି ସାର୍ପ କରିନେବେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି କରୁଛି ଆପଣମାନେ ବି ଠିକ୍ ସେମିତି କରନ୍ତୁ, ନହେଲେ ଆପଣମାନଙ୍କ ଗ୍ରାଫ୍ଟିଂ ସକ୍ସେସ୍ ହେଇପାରିବ ନାହିଁ। ଦେଖନ୍ତୁ, ଏମିତି ସାର୍ପ କରିନେବେ। ଏମିତି ସାର୍ପ କରିନେବେ। ସାର୍ପ କରିସାରିଲା ପରେ ଆମେ ଯେଉଁ ଜଙ୍ଗଲୀ ବାଇଗଣଟା କାଟିଛୁ, ଆମେ ସେଥିରେ ବି ଗୋଟିଏ ଆମେ ଭି କଟିଂ କରିବା। ଭି କଟିଂ ଆମେ ଏମିତି ଚିରା ଲଗାଇଦେବା। ଚିରା ଲଗାଇ ସାରିଲା ପରେ ଆମେ ଯେଉଁ କ୍ଲିପ୍ଟାକୁ ପ୍ରଥମେ ଲଗାଇଦେବା। କ୍ଲିପ୍ଟା ଲଗାଇ ସାରିଲା ପରେ ଏବେ ମୁଁ ଟମାଟୋ ଡାଲକୁ ନେଉଛି ଆଉ କିଛିଟା ପତ୍ରକୁ ମଧ୍ୟ ଛିଡ଼େଇ ଦେଉଛି। ଛିଡ଼େଇ ସାରିଲା ପରେ ମୁଁ ଲଗାଇ ଦେଉଛି କ୍ଲିପ୍ରେ ଆଉ ଭି କଟିଂରେ। ଆପଣମାନେ ଏମିତି ଲଗାଇଦେବେ। ଲଗାଇ ସାରିଲା ପରେ ଆପଣମାନେ କ୍ଲିପ୍ଟାକୁ ଉପରକୁ ନେଇଯିବେ। ଆପଣ ଆପଣଙ୍କ ପାଖରେ ଯଦି କ୍ଲିପ୍ ନାହିଁ, ତାହେଲେ ଆପଣ ଜରି ମଧ୍ୟ ବାନ୍ଧି ପାରିବେ। ଧନ୍ୟବାଦ। Next video.